ତମେ ତ ଏବେ ମତେ କହିଲ ଗାଈ ବୋଲି ତୁ ସେ କଥାରେ କହିଲଣି ତମ କଥାଟା ଠିକ ନାହିଁ ଆଉ। ଚପଲ କ'ଣ ସିଲେଇ ଫିଲେଇ କଲ ନା କ'ଣ? ଏ ମୋର ହଳେ ଚପଲ ଛିଣ୍ଡିକି ପଡ଼ିଛି ଏଟା ସିଲେଇ ମାରିଦେବୁ। ଚପଲ ସିଲେଇ କରିନି, ଫିତାଟା ମୋଡ଼ି ଯାଇଥିଲା ତାକୁ ସିଧା କରିଛି। ଓହୋ, ତାର ଗୋଟେ କୋଶ୍ଚିନ୍ ପଚାରୁଛି ଆନ୍ସର ଦେଲୁ। କ'ଣ କହୁନା? ମାମୁଁ ଘରେ ଗୋଟେ ଗାଈ ରାତି ପାଇଲେ ମୋଟେ ନାହିଁ। ମାମୁଁ ଘରେ ଗୋଟେ ଗାଈ ଆଉ ତାର ଗୁହାଳ ଘର କବାଟ ଖୋଲା ଥିବ। ନାଇଁ କବାଟ ଖୋଲା ନୁହଁ, ଆଉ ତାହେଲେ କ'ଣ? ସେ ହେଉଛି ତାରା, ଆକାଶର ତାରା। ରାତିରେ ତାରା ପଡ଼େ, ସକାଳେ ଦେଖିଲା ତାରା ରହେ। ତମେ ତ ଏବେ ମତେ କହିଲ ଗାଈ ବୋଲି ତୁ ସେ କଥାରେ କହିଲଣି ତମ କଥାଟା ଠିକ ନାହିଁ ଆଉ। ଯେ ଗାଈ ନୁହଁ ତାରା। ତାରା କେମିତି ହବ? ତମେ ତ ମତେ କହିଲ ଗାଈ, ତାରା କେମିତି ହବ? ଯେ ମୋ ଜେଜେମା ମୋତେ କହୁଥିଲା ଏ କଥା, ମୁଁ ତାକୁ ପଚାରିଲି କିଏ, ମୋତେ କହିଲା ତାରା। ନାଇଁ ନାଇଁ ତାରା ହବନି। ଗାଈ କଥା ମତେ କହିଲ ଗୋଟେ ଗାଈ, ତାହେଲେ ତାରା କୋଉଠୁ ଆସିଲା? ହଁ ହଁ ତମକୁ କିଏ କହୁଥିଲା? ତମ ଜେଜେମା। ପ୍ରଶ୍ନ ତ ହଉଛି ଗୋଟେ ଗାଈ ରାତି ପାଇଲେ ମୋଟେ ନାହିଁ, ତାହେଲେ ଗାଈରୁ ତାରା ହେଲା କେମିତି? ତାରା ହେଲା କେମିତି ମୋତେ ତ ସେ କହିଲା। ଡାକିଲେ ତମ ଜେଜେମାକୁ? ଜେଜେମା ଗୋଟେ କି ସିଏ କ'ଣ ଅଛି, ସିଏ 5 ବର୍ଷ ହେଲା ଗଲାଣି। ପ୍ରଶ୍ନ ତ ହଉଛି ଗୋଟେ ଗାଈ ରାତି ପାଇଲେ ମୋଟେ ନାହିଁ, ଗାଈରୁ ତାରା ହେଲା କେମିତି ମତେ ବୁଝାଅ। ମୁଁ କହିପାରିବିନି। ତମେ ଯଦି ନ କହିପାରିବ କୋଶ୍ଚିନ୍ କାଇଁ ପଚାରୁଥିଲ? କୋଶ୍ଚିନ୍ ପଚାରିଦେଲେ ହଁ ମୋର ଭୁଲ ହେଇଯାଇଛି, ମୁଁ ଯାଉଛି। ରୁହ ଯୋଉମାନେ ଆମ ଭିଡ଼ିଓ ଦେଖୁଛନ୍ତି ସେମାନେ କହିବେ। ଆପଣମାନେ ଟିକେ କହିଲେ ସିଏ ମତେ କୋଶ୍ଚିନ୍ କଲେ ଗାଈ କିନ୍ତୁ ଉତ୍ତର କହୁଛନ୍ତି ତାରା। ସିଏ ଠିକ କହୁଛନ୍ତି କି ମୁଁ ଠିକ କହୁଛି? ଆପଣମାନଙ୍କ ଉତ୍ତରକୁ ଅପେକ୍ଷା କରିଛି, ଜଲ୍ଦି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ।